ବହୁତ ବହୁତ ଧନ୍ୟବାଦ ସବୁ ଦର୍ଶକ ମାନଙ୍କୁ ଯେଉଁମାନେ ମୋତେ ପସନ୍ଦ କଲେ, ମୋତେ ଆଶୀର୍ବାଦ କଲେ। ତରଙ୍ଗ ସିନେ ପ୍ରଡକ୍ସନ୍ସ ଆଣ୍ଡ ଦ ହୋଲ୍ ଟିମ୍ ଅଫ୍ ପ୍ରେମ କୁମାର ଯାହାଙ୍କ ପାଇଁ ମୁଁ ଏଇ ଆୱାର୍ଡ଼ଟା ପାଇପାରିଲି। ଆଣ୍ଡ ଅବଭିୟସ୍ଲି ବହୁତ ବହୁତ ଧନ୍ୟବାଦ ଓଡ଼ିଆ ଫିଲ୍ମଫେୟାର ଆୱାର୍ଡ଼କୁ, ଆମକୁ ଭାବିଥିବାରୁ କି ଏଇ ଆୱାର୍ଡ଼ ପାଇଁ ଯୋଗ୍ୟ ଭାବିଥିବାରୁ। ସୋ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ଆପଣମାନଙ୍କ ଭଲ ପାଇବା ଆଣ୍ଡ ଆଶୀର୍ବାଦ ସବୁବେଳେ ଶୁଣିଥାଉ। ଥ୍ୟାଙ୍କ ୟୁ।